ହ୍ୟାଲୋ ସାର୍, ନମସ୍କାର। ଆପଣଙ୍କର ରଶ୍ମି ରଞ୍ଜନ ଚ୍ୟାନେଲକୁ ସ୍ୱାଗତ। ଆଚ୍ଛା ସାର୍, ଏଠି ଯେଉଁ ପ୍ରୋଗ୍ରାମ ଆମର ହେଉଛି, ନୃତ୍ୟ ପରିବେଷଣ ଚାଲିଛି, ଆଚ୍ଛା, ତା ବିଷୟରେ କିଛି କହିପାରିବେ ଆପଣ? ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ହେଲେ ମଧ୍ୟ ସେ ଓଡ଼ିଶାର ପ୍ରାଣ। ଆମ ଉତ୍କଳୀୟ ମାନଙ୍କର ପ୍ରାଣର ସ୍ପନ୍ଦନ ହେଉଛନ୍ତି ଜଗନ୍ନାଥ। ଶୂନ୍ୟ ହୃଦୟର ପୁଣ୍ୟ ପୁରୁଷ ହେଉଛନ୍ତି ଜଗନ୍ନାଥ। ସାକାର ବ୍ରହ୍ମ ରୂପ ହେଉଛନ୍ତି ଜଗନ୍ନାଥ। ଓଡ଼ିଶାର ଜାତକ, ଓଡ଼ିଶାର ଜନ୍ମ, ଓଡ଼ିଶାର ମରଣ, ଓଡ଼ିଶାର ଶ୍ରାଦ୍ଧ, ଓଡ଼ିଶାର ଏକୋଇଶିଆ, ଏ ସବୁଥିରେ ଓଡ଼ିଆମାନେ ଜଗନ୍ନାଥଙ୍କୁ ଯେମିତି ଭିଡ଼ି ଧରିଛନ୍ତି, ତା ଭିତରେ ଏ ଓଡ଼ିଶୀ ନୃତ୍ୟ ହେଉଛି ଏକ ଅଭିନ୍ନ ଅଙ୍ଗ ହେଉଛି ଆମ ଉତ୍କଳ ପରମ୍ପରାର। ଆଜି ହେଉଛି ଷଷ୍ଠ ଇଣ୍ଡିଆନ ଡ୍ୟାନ୍ସ ଏକାଡେମୀ ତରଫରୁ ଭାରତୀୟ କଳାଶ୍ରୀ ସମ୍ମାନର ଇଏ ହେଉଛି ଏକ ସ୍ୱତନ୍ତ୍ର ଅଧ୍ୟାୟ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ଆଜି ଯୋଉ ବସିଛନ୍ତି, ଏହା ଏଇ ବର୍ଷ ବିଶେଷ କରି ଷଷ୍ଠ ବର୍ଷ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ମାଧ୍ୟମରେ ଏହା ଅନୁଷ୍ଠିତ ହେଉଛି। ଏହାର ଆୟୋଜକ ମନମୋହନ ଶର୍ମା ହେଇଥିଲା ବେଳେ ଆଜି ତୃତୀୟ ସନ୍ଧ୍ୟା ହେଉଛି ଉଦଯାପନୀ ସନ୍ଧ୍ୟା। ଆଜି ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆମର ଆଇଏଏସ୍, ଭାରତୀୟ ପ୍ରଶାସନିକ ସେବାର ଜଣେ ବରିଷ୍ଠ ଅଧିକାରୀ, ଜଣେ ଭଗବତ ପ୍ରେମୀ, ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଆଉ ସେବକ ମୁଖ୍ୟ ଅତିଥି ଭାବରେ ଯୋଗ ଦଉଛନ୍ତି। ସେ ହଉଛନ୍ତି ଦାଶରଥୀ ଶତପଥୀ ଆଜ୍ଞା। ଏଠି ସେ ପହଞ୍ଚିଛନ୍ତି। ଆଜି ଆମେ ମୁଖ୍ୟ ବକ୍ତା ହିସାବରେ ପାଇଛୁ ଶ୍ରୀମନ୍ତ ପଣ୍ଡା। ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଲା, ପିଲାଙ୍କ ଭିତରେ ଲଗାତାର 3 ଦିନ ଧରି ଲଗଭଗ 500 600 ପିଲାମାନଙ୍କୁ ଜଗନ୍ନାଥଙ୍କ ପ୍ରଶ୍ନୋତ୍ତରୀ, ଜଗନ୍ନାଥଙ୍କ ଜ୍ଞାନ ଆମ ପରବର୍ତ୍ତୀ ପିଢିକୁ ଆମେ ଦବା ପାଇଁ ଗୋଟେ କାମ କରୁଛୁ। ସିଏ ହେଲା କୁଇଜ କମ୍ପିଟିସନ। ଆମର କୁଇଜ ମାଷ୍ଟର ହିସାବରେ ଡକ୍ଟର ରବୀନ୍ଦ୍ର ଜେନା, ପଣ୍ଡିତ ଲିଙ୍ଗରାଜ ପତି ଲଗାତାର 3 ଦିନ ଧରି କୁଇଜ କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଛନ୍ତି। ଏ କାର୍ଯ୍ୟକ୍ରମକୁ ଆହୁରି ବରିଷ୍ଠ ଗରିଷ୍ଠ ମାପ ଦବା ପାଇଁ ଆପଣମାନେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଆଶା, ମହାପ୍ରଭୁଙ୍କର ଏ କାର୍ଯ୍ୟକ୍ରମ ଆମେ ଆସନ୍ତା ବର୍ଷ ଦୁବାଇ ଇଣ୍ଟରନ୍ୟାସନାଲ ଫାଷ୍ଟ ଦୁବାଇ କାର୍ଯ୍ୟକ୍ରମ ପାଇଁ ଆମେ ଯୋଜନା କରିଛୁ। କଟକରେ 2025 ମସିହାରେ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ମହୋତ୍ସବ ନାମରେ ଅନୁଷ୍ଠିତ ହେବ ଏବଂ ଏଇ ଅତି ନିକଟରେ ଭୁବନେଶ୍ୱରରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଇଣ୍ଡିଆନ ଡ୍ୟାନ୍ସ ଏକାଡେମୀ, ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ଭବ୍ୟ ଅବଦାନ ଆଉ ଆବଶ୍ୟକତା ଯେ ଆମର ଅଧିକାରୁ ଅଧିକା ଭାଇମାନେ ଏବଂ ଆପଣମାନଙ୍କ ଭଳି ମିଡିଆ ହାଉସ ମାନେ ଯୋଗ ଦେବା ଦରକାର। ଜଗନ୍ନାଥଙ୍କର, ଯେହେତୁ ଜଗନ୍ନାଥ ଆମ ଜୀବନ, ତେଣୁ ଜଗନ୍ନାଥଙ୍କୁ ଉଚ୍ଚ ସମ୍ମାନ ଦବା ପାଇଁ, ଶ୍ରେଷ୍ଠ ଗରିଷ୍ଠ ବରିଷ୍ଠ ଜାଗାରେ ରଖିବା ପାଇଁ ଆମର ଏ ଆହ୍ୱାନ ଆଉ ସେବା ଆଉ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ମଧ୍ୟ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। Thank you sir. Srimanta Panda, ଯିଏକି ଜଣେ ସୁସାହିତ୍ୟିକ, ସମାଜସେବୀ ମଧ୍ୟ। ଆସନ୍ତୁ ଶୁଣିବା ଓଡ଼ିଶୀ ନୃତ୍ୟର ଏବଂ ଜଗନ୍ନାଥ ଭଗବାନଙ୍କର ମହାନତା ସମ୍ବନ୍ଧରେ। ହ୍ୟାଲୋ ସାର୍, ନମସ୍କାର। ଆପଣ କିଛି କୁହନ୍ତୁ। ଓଡ଼ିଶାର ଓଡ଼ିଆ ଆମେ ଜଗନ୍ନାଥଙ୍କର। ଓଡ଼ିଶା ହେଉଛି ଜଗନ୍ନାଥଙ୍କ ରାଜ୍ୟ, ଜଗନ୍ନାଥଙ୍କ ଦେଶ। ଆମେ ଜଗନ୍ନାଥଙ୍କର ସବୁ କିଛି। ତେଣୁ ଓଡ଼ିଶୀ ନାଚ ହଉ, ଆହାରୀ ନାଚ ହଉ, ଗୋଟିପୁଅ ନାଚ ହଉ, ଇଏ ହେଉଛି ଏକ ଅଭିନ୍ନ ଅଙ୍ଗ, ଯୋଉଟାକି ମନ୍ଦିର ଟେମ୍ପଲ କଲଚର ମାନଙ୍କର ମୁଖ୍ୟ ଅଙ୍ଗ ଥିଲା, ଯୋଉଟାକି ଜଗନ୍ନାଥଙ୍କ ଦେବଦାସୀ ପ୍ରଥାରୁ ଆମେ ଓଡ଼ିଶୀ ନୃତ୍ୟକୁ ପ୍ରାଧାନ୍ୟ ଦେଇଛେ। ତେଣୁ ଓଡ଼ିଶୀ ନୃତ୍ୟରେ ଆମେ ଚାରି ଦିଗ ଉପରେ ମୁଖ୍ୟ ଅଙ୍ଗ ଦଉ। ସେଟା ହଉଛି ସାତ୍ଵିକ, ବାଚିକ, ଆହାର୍ଯ୍ୟ ଆଉ ଆଙ୍ଗିକ। ତେଣୁ ଏଇ ଚାରି ଅଙ୍ଗକୁ ନେଇ ଓଡ଼ିଶୀ ନାଚ ବା ପରମ୍ପରା ପ୍ରତିପାଳିତ ହୁଏ। ତେଣୁ ବର୍ତ୍ତମାନ ଆମେ ମାନଙ୍କର ଓଡ଼ିଶୀ ନାଚ ପ୍ରତି ଲୋକଙ୍କର ଯେତିକି ଇଣ୍ଟରେଷ୍ଟ, ଯେତିକି ଆଗ୍ରହ ଥିଲା, ଆସ୍ତେ ଆସ୍ତେ କମୁଛି। ତେଣୁ ଏଇଭଳି ସଂସ୍ଥା ଯୋଉମାନେ, ଏଇମାନେ ଗ୍ରୁପ, ସେ ଓଡ଼ିଶୀ ନୃତ୍ୟକୁ ବଞ୍ଚେଇ ରଖିବା ପାଇଁ ଯୋଉ ପ୍ରଚେଷ୍ଟା କରୁଛନ୍ତି, ତାଙ୍କୁ ଆମେ ସାଧୁବାଦ ଦଉଛୁ। Thank you sir.